ଆମେ ଆଜି କରିବା ଯେ ସମୟ ଓ କାର୍ଯ୍ୟର ହିସାବ ବହୁତ ସରଳ ଟ୍ରିକ୍ ଭାବରେ ମୁଁ ଆପଣଙ୍କୁ ବୁଝେଇଦେବି। ଯଦି ଏ ଭିଡ଼ିଓକୁ ବୁଝିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ ୟୁଟ୍ୟୁବରେ ମଧ୍ୟ ଏମିତି ଏମିତି ଭିଡ଼ିଓ ପାଇବା ପାଇଁ। ଏଠି ଦେଖିପାରୁଥିବେ, A plus B plus C ଗୋଟେ କାମକୁ 20 ଦିନରେ କରନ୍ତି ଆଉ ଏ ପ୍ଲସ୍ ସି ଗୋଟେ କାମକୁ 25 ଦିନ କରେ। ତାହେଲେ ବି ଏକୁଟିଆ କାମ କଲେ ତା'ର କାମ କେତେ ଦିନ ହେବ? ତେଣୁକରି ଏ ଯେଉଁ ଉପରେ 20 ଆଉ ଏ ପ୍ଲସ୍ ବି 20 ଆଉ ଏ ପ୍ଲସ୍ ସି ହେଉଛି 25 ଦିନ। ପ୍ରଥମେ ଆମେ ତାକୁ ଗୁଣିଦେବା, ଟ୍ରିକ୍ ମେଥଡ଼ରେ କରିବା। 20 ଆଉ 25କୁ ଗୁଣିଲେ ଏହା ହେଉଛି 500। ତାହେଲେ ବି ଏକୁଟିଆ କାମ କରେ ନା, ବି ପାଖରେ ଆମେ ଲେଖିବା 500। 500 ସହିତ ତାର 20 ଆଉ 25ର ଡିଫରେନ୍ସ କେତେ, ମାନେ ଅନ୍ତର କେତେ? 5 ଲେଖିବା। 5 ଲେଖିକି ତାର 500କୁ 5 ସହିତ ହରିଦେବା, ତାର ଉତ୍ତର ବାହାରିବ 100। ତାହେଲେ ବି ଏକୁଟିଆ କାମ କରେ ହେଉଛି 100 ଦିନ। ଆଉ A plus B plus C ଗୋଟେ କାମକୁ ଯଦି 20 ଦିନରେ କରନ୍ତି, ଏ ପ୍ଲସ୍ ସି 25 ଦିନ କରେ, ବି କରେ 100।